ଆପଣଙ୍କର ଜନ୍ମ ସମ୍ପତ୍ତି ଦୋହରା ସ୍ଥିତ ପିକେ ମହିଳା ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପିକା ଭାବେ କାର୍ଯ୍ୟରତ ଆପଣଙ୍କ ସାହିତ୍ୟ ସଙ୍ଗୀତ ସେବା ସମାଜ ସେବା ସାଙ୍ଗଠନିକ ଦକ୍ଷତା ଆକାଶବାଣୀ ଉଦ୍ଘୋଷିତା ଆଦି କାର୍ଯ୍ୟରେ ସମାଜକୁ ମାର୍ଗଦର୍ଶନ ଦେଇଛି। ଶ୍ରୀ ଜଗନ୍ନାଥ ସାହିତ୍ୟ ପରିଷଦର ଶାସକ ସମାରୋହରେ ଆପଣଙ୍କୁ କୁନ୍ତଳା କୁମାରୀ ଗୀତି କବିତା ସମ୍ମାନରେ ସମ୍ବର୍ଦ୍ଧିତ କରି ଆମେ ଧନ୍ୟବାଦ କରୁଛୁ। ସଭାପତି ଶିବ ସୁନ୍ଦର ପଟ୍ଟନାୟକ ଧରିକି ଆସ।